କ'ଣ କରୁଛ ସବୁ ବସିକି? ସନ୍ଧ୍ୟା ହେଇଗଲାଣି, ତମ ଗାଁକୁ ସକାଳୁ ଆସିଥିଲୁ, ପୁରା ଏବେ ପୁରା ଦିନ ତମାମ ରହିଛୁ ତମ ଗାଁରେ, କିନ୍ତୁ ପ୍ରବଳ ବର୍ଷା, ବହୁତ ଜୋର ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ିଛି। ବର୍ଷା ଛାଡ଼ିଗଲେ ଏମିତି ବସୁଛ ନା ସବୁଦିନ ଏମିତି ବସୁଛ? ଖାଇ ପିଇକି ବସିବା କଥା ଆଉ କ'ଣ ହବ, କାମ ଧନ୍ଦା ତ ନାହିଁ। ମାନେ କାମ ଧନ୍ଦା ନାହିଁ ମାନେ? କାମ ଧନ୍ଦା ତ ବିଲବାଡ଼ି କାମ ନାହିଁ, କୌଣସି ମେସିନ୍ କାମ ବି ନାହିଁ କାହାର। ହଁ, ଯିଏ ଯେଉଁ ଲେବର କାମକୁ ଯାଆନ୍ତି ସିଏ ବି କାମ ବନ୍ଦ, ଆଉ ସିଏ କ'ଣ କରିବେ? ନାଇଁ ନାଇଁ, ମାନେ ଯେତେ ବି ଲୋକ କାମ କରୁଛ ଗାଁର, ସମସ୍ତେ ଏମିତି ବିଲବାଡ଼ିରେ କାମ କର ନା କିଏ କିଏ ଚାକିରି କରନ୍ତି, କିଏ କିଏ ବାହାରେ କ'ଣ କରନ୍ତି? ଦୁଇ ବର୍ଷ ହେଲା ଲକଡାଉନ ହେଲା, ମୁଁ ଆସିକି ଗାଁରେ ଅଛି। କ'ଣ କରୁଥିଲେ? କମ୍ପାନୀରେ ଜବ୍ କରୁଥିଲି। କେଉଁଠି କରୁଥିଲେ? କେରଳରେ। କ'ଣ ହେଲା ପୁଣି? ଲକଡାଉନ ହେଲା, ତାପରେ ବହୁତ କମ୍ପାନୀ ବନ୍ଦ ହେଇଗଲା, କମ୍ପାନୀ ବନ୍ଦ ହେଲା ପରେ ମୁଁ ଘରକୁ ପଳେଇନି, ଫେର ତାର ଗନି, ଫେର ବି ଲକଡାଉନ ହେଲା, ଫେର ବି ପଳେଇନି। ଓଡ଼ିଶାରେ କ'ଣ ସେମିତି ସୁବିଧା ନାହିଁ? ଓଡ଼ିଶା ସରକାର 5 ଟର୍ମ ହେଇଗଲାଣି, କିନ୍ତୁ ଆମେ ଓଡ଼ିଶା ପିଲା କାଇଁ ବାହାରକୁ ଯାଇକି ଆମେ ହଇରାଣ ହେଉଛୁ? ଦୁନିଆ ବି ବହୁତ ପ୍ରୋବ୍ଲେମ ହେଉଛି, ବହୁତ ପ୍ରୋବ୍ଲେମ ହେଉଛି। ଆମ ଓଡ଼ିଶା ସରକାର ଯଦି ଏଇଠି କମ୍ପାନୀ କରନ୍ତା ଆମେ ତ ବାହାରକୁ ଯାଆନ୍ତୁନୁ। ଓଡ଼ିଶା ସରକାର ତ କହୁଛନ୍ତି ଦାଦନ ଖଟିଯିବା ପାଇଁ ଲୋକଙ୍କୁ ଯିବାର କୌଣସି ଆବଶ୍ୟକତା ନାହିଁ, ଲୋକେ ଗାଁରେ ରହିବେ, ନିଜ ଅଞ୍ଚଳରେ ଖଟିବେ, ନିଜ ଅଞ୍ଚଳରେ ତାଙ୍କୁ ନିଯୁକ୍ତି ଦିଆହବ ବୋଲି ସରକାର କହୁଛନ୍ତି, ଆଉ ତମେ ପୁଣି ଗାଁକୁ ଯାଉଛ? ଆମ ଓଡ଼ିଶାରେ କିଛି ବି ନାହିଁ, ଖାଲି ବିଲବାଡ଼ିରେ ଯିବ, ପନିପରିବା କରିବେ, ଚାଷବାସ କରିବେ, ଶୋଇଲା, ଆଉ କିଛି ବି ନାହିଁ। ଏବେ ତ ବିଲବାଡ଼ିରେ ଚାଷ ବି ନାହିଁ, ବର୍ଷା ଠିକ୍ସେ ହେଇପାରୁନି, ଅଦିନିଆ ବର୍ଷା ହେଉଛି। ଚାଷ ହେଇଥିଲା କିନ୍ତୁ ବର୍ଷା ଯେଉଁ ହେଲା, ଯେଉଁ ଲଘୁଚାପ ବର୍ଷା ହେଲା, ଟୋଟାଲ ମରୁଡ଼ି ହେଇଗଲା। ଭାଇ ତମେ ବି ବାହାରେ କାମ କରିବାକୁ ଯାଅ ନା ପାଠ ସାଠ ପଢୁଛ? କ'ଣ କ'ଣ କେଉଁଠି କାମ କରୁଥିଲେ? ଚପଲ କମ୍ପାନୀ। କେଉଁଠି? କେରଳ। ତମେ ବି ଚପଲ କମ୍ପାନୀରେ? 2 ହେଇଗଲାଣି। ଦୁଇ ଜଣ ସାଙ୍ଗରେ ରହୁଥିଲେ ନା କ'ଣ? ହଟ କେବେ ଆସିଲେ, କେମିତି ପରିସ୍ଥିତି ହେଲା ଓଡ଼ିଶାକୁ ଆସିଲେ? ନାହିଁ, 2 ହେଇଗଲାଣି, ଏବେ ତ କାମ ଧନ୍ଦା ନାହିଁ କିଛି, ବସିଛୁ ଆଉ କ'ଣ କରିବୁ। କେରଳରେ କେତେ ଟଙ୍କା ଇନକମ୍ କରୁଥିଲ କେରଳରେ ରହିକି? ମୁଁ ପାଉଥିଲି ମନ୍ଥଲି 10,000। ଆଚ୍ଛା, ସେଠି କେତେ ଟଙ୍କା ଖର୍ଚ୍ଚ କରୁଥିଲ, ଘରକୁ କେତେ ପଠାଉଥିଲ? ଘରେ ସେଠି 2,000 ଖର୍ଚ୍ଚ କରୁଥିଲେ, ଘରକୁ 8,000 ପଠାଉଥିଲି। ଆଚ୍ଛା, ଘରେ କିଏ କିଏ ରୁହନ୍ତି? ଘରେ ବାପା ମା ଅଛନ୍ତି, ଭାଇ ଭଉଣୀ। ଆଚ୍ଛା, ତ ଏବେ ଏବେ କେମିତି ଚଳିବ, କ'ଣ କେମିତି କ'ଣ କରିବ ଭାବୁଛ? କାମ ତ ନାହିଁ, ସେ ବସିଛୁ ଆଉ କ'ଣ କରିବୁ, କାମ ଥିଲେ ସିନା ଯାଇକି କେଉଁଠି କାମ କରିବୁ, ପଇସା ଆଣିଲେ ଖାଇବୁ। ଏଠି କୌଣସି ଚପଲ ଫ୍ୟାକ୍ଟ୍ରି ହେଲା କି କେଉଁ କମ୍ପାନୀରେ ହେଲା କେବେ କାମ କରିନ? ନାହିଁ। କେତେ ପାଠ ପଢ଼ିଥିଲ? କେତେ? ମେଟ୍ରିକ। ମେଟ୍ରିକ ପଢ଼ିକି ଯାଇଥିଲ? ଏଇଠି କିଛି କାମ ମିଳୁନି, ନିଯୁକ୍ତି ମିଳୁନି ଓଡ଼ିଶାରେ? ନାହିଁ। ଗାଁରୁ ତମର ଅନେକ ଲୋକ ବାହାରକୁ ଯାଇଥିଲେ ଦାଦନ ଖଟିବା ପାଇଁ ଯାଇଥିଲେ, କରୋନା ହେଲା, ସବୁ ଠପ୍ ହେଇଗଲା, ଓଡ଼ିଶା ଆସିଲେ। ଓଡ଼ିଶା ସରକାର ବି ଗାଡ଼ି କରିକି, ସ୍ପେଶାଲ ଟ୍ରେନ୍ କରିକି, ବସ୍ କରିକି ଆଣିଥିଲେ ସମସ୍ତଙ୍କୁ, ଆଉ କହିଥିଲେ କି ସମସ୍ତଙ୍କୁ ନିଜ ନିଜ ଅଞ୍ଚଳରେ, ନିଜ ନିଜ ଗାଁରେ, ଓଡ଼ିଶା ଭିତରେ ନିଯୁକ୍ତି ଦେବୁ ବୋଲି। ସେ ନିଯୁକ୍ତି ପର୍ଯ୍ୟନ୍ତ ଓଡ଼ିଶା ସରକାର ପହଞ୍ଚି ପାରିଛନ୍ତି କି? ଲାଗୁଛି ଆପଣଙ୍କ ଗାଁରୁ କେତେ ଲୋକ ଏମିତି ନିଯୁକ୍ତି ପାଇଛନ୍ତି? ଏପର୍ଯ୍ୟନ୍ତ ସେ ନିଯୁକ୍ତିର କୌଣସି ଘୋଷଣାଟା କରିଦେଲେ ସିନା ଏପର୍ଯ୍ୟନ୍ତ କେହି ଆନାଉନ୍ସ ହେଇଯାଇଛି, ଆଉ କେହି ଆସିନାହାନ୍ତି ଏରିଆକୁ। ସନ୍ଧ୍ୟା ହେଲେ କ'ଣ କରିବ, ଏଇ ବସିକି ଉଞ୍ଚ ଜାଗାଟାରେ ବସିକି ଇଏ କରୁଛନ୍ତି, ସେପଟ ଗାଁ ତଳକୁ ଗଲେ ଅନ୍ତର ପାଣି, ଏପଟେ କାଦୁଅ, କେଉଁ ବାଟେ ଯିବେ? ରାସ୍ତା ବି ଗୋଟେ ଭଲରେ ନାହିଁ, ଆଉ ସେମାନଙ୍କ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଯାଇଛି ଚାଳ ଘର, ଆଉ ସେମାନେ କ'ଣ କରିବେ? ଉଞ୍ଚ ଜାଗାରେ କିଏ ରାତିରେ ଟିକେ ଯେଉଁ ଆଡ଼ଜଷ୍ଟ କରିକି ରହୁଛନ୍ତି, ଆଉ କ'ଣ କରିବେ ଭାଇ? ସବୁଦିନ ଏମିତି ଖଟି ପଡ଼େ, ଖଟି ଜମେ ନା ଆଜି ଖାଲି ବର୍ଷା ହେଲା ବୋଲି ସବୁଦିନ ଏଠି ଖଟି ପଡ଼େ? କାଇଁ ବସିକି ଟାଇମ୍ ପାସ୍ କରିବା ପାଇଁ ଏଠି କାମ କିଛି ନାହିଁ ନା, ଆଉ ବୁଲି ବାଲିକି ଆସିଲେ ସିଆଡ଼ୁ ଘର ଦୁଇଟା ଖାଇଦେଲେ, ଏଠି ବସିଲେ ତାସ୍ ବସିକି ଖେଳିଲେ, ଆଉ କିଛି କାମ ବି ନାହିଁ। ଇଚ୍ଛା ହୁଏନି ଗାଁ ପିଲା ନିଯୁକ୍ତି ପାଆନ୍ତୁ, ଚାକିରି କରନ୍ତୁ ବାହାରେ, କୌଣସି ଯେ ମାନେ ସରକାର ଯିଏ ନାହିଁ ଯେ ଆମକୁ କୌଣସି ଗୋଟେ ଫେସିଲିଟି ଦେବ, ଫେସିଲିଟି ଦେବା ପାଇଁ କୌଣସି ସରକାର ନାହିଁ, ଆଉ ତାଙ୍କ ସାଙ୍ଗରେ ଯେଉଁ କର୍ମଚାରୀଙ୍କ ଲୋକମାନେ ଅଛନ୍ତି ସେ ତାଙ୍କର ହେଉଛି ପୁରା ଚାମଚା ଭଳିଆ ଅଛନ୍ତି, ଗୋଟେ ମାନେ ତମର କୌଣସି ଜିନିଷ ପାଇଁ ଯିବେ ଯଦି ଆପତ୍ତି କରିବା ପାଇଁ ସିଏ ଆଗୁଆ ମାଡ଼ି କହିଦେବେ କି ଆମର ଅଛି, ସେଥିପାଇଁ ସେ ଆମକୁ କିଛି କୌଣସି ଜିନିଷ ମିଳିପାରୁନି। କ'ଣ ଚାହୁଁଛ ତମେ, କ'ଣ ହେଲେ ନିଯୁକ୍ତି ମିଳିବ, ଗାଁ ଲୋକଙ୍କୁ ସୁବିଧା ସୁଯୋଗ ମିଳିବ, କ'ଣ ହେଲେ ଏମିତି ସନ୍ଧ୍ୟାରେ ଆଉ ଖଟି କମ୍ ପଡ଼ନ୍ତା କିନ୍ତୁ କାମରୁ ତମେମାନେ ଏକା ସାଙ୍ଗରେ ଫେରୁଥାନ୍ତ, ଏମିତି କ'ଣ ଅଛି ମନ ଭିତରେ ସ୍ୱପ୍ନ? କୌଣସି ଗୋଟେ ବେପାର ନାଇଁ ଉପରେ ହେଉ ବା କୌଣସି ଇଣ୍ଡଷ୍ଟ୍ରିକ ଏରିଆରେ ଆମକୁ ଗୋଟେ ଗୋଟେ ଜବ୍ ଫବ୍ ମିଳିଗଲେ ବି ଆମେ ଆରାମସେ ମାନେ ପିଲାକୁ ପୋଷିପାରିବୁ, ନିଜ ବାପା ମାଆକୁ ବି ପୋଷି ହେବ, କାହିଁକିନା ସେମିତି କୌଣସି ଫେସିଲିଟି ଗୋଟେ ସରକାର ଆମକୁ ଦେଇପାରେ। ବଡ଼ ମୁଣ୍ଡରେ ବଡ଼ କଥା, ଛୋଟ ଛୁଆଙ୍କ ଯିଏ ହେଲେ ନା ସେ ଛୋଟକୁ ଫକାଡ଼ି ଦେଉଛନ୍ତି ସେଠାରେ, ବଡ଼କୁ ମାନେ ବଡ଼କୁ ଆଗ ପରକୁ ଦେଉଛନ୍ତି, ଛୋଟ ଯେଉଁମାନେ କ'ଣ ମାନେ ଗରିବ ଶ୍ରେଣୀ ଲୋକ ଯାର ପାସ୍ କରିକି ଇଏ ହେଉଛି ସେ ଲୋକଙ୍କୁ ବିଦା କରିଦେଉଛନ୍ତି, ତମର ନାହିଁ ଜବ୍ ନାହିଁ ଏଠି। ହଁ, ବଡ଼ ବଡ଼ିଆ ଲୋକ ନୋଟ ଫକାଲେ କାମ କଲେ, କାହିଁକିନା ଗରିବ ଶ୍ରେଣୀ ଲୋକକୁ ମାନେ କିଛି ମିଳୁନି ନା, ସେ ଗରିବ ଲୋକ ସେ କିଛି ଦେଇପାରିବେ, ଲାଞ୍ଚ ଦେଇପାରିବେ ନାହିଁ, ଲାଞ୍ଚ ଦେନେ ସିନା ସେ ଚାକିରିଟା ପାଇବେ ହେଲା।
ଭାଇ ଇଚ୍ଛା ହୁଏନି ଯେତେବେଳେ କେରଳରେ ତୁମେ କାମ କରୁଥିଲ 2 ବର୍ଷ ପୂର୍ବରୁ ଓଡ଼ିଶା ଫେରିବୁ, ଓଡ଼ିଶାରେ ଘରକୁ ଆସିବୁ, ଘରେ ରହିବୁ, ଘରେ ରୋଜଗାର କରିବୁ, ଘର ଲୋକଙ୍କ ପାଖରେ ରହିବୁ, ଏମିତି ସ୍ୱପ୍ନ ରଖିନ ମନରେ? ବହୁତ ସ୍ୱପ୍ନ ଥିଲା, ମୁଁ ଗାଁରେ ଆସି କିଛି ବିଜନେସ୍ କରିବି, କିନ୍ତୁ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କିଛି ଛତୁ ଚାଷ ହଉ କି ଗାଈ ବିଦି ଚାଷ ହଉ କୌଣସି ସାହାଯ୍ୟ ମିଳେ, ମୁଁ ଆଉ ପଦାକୁ ଯାଉଛି ମୁଁ ଚାହିଁନି। ସରକାର କୃଷି କ୍ଷେତ୍ରରେ ଅନେକ ସହାୟତା ଦେଉଛନ୍ତି, ଅନେକ ସବସିଡି ଦେଉଛନ୍ତି, ଜାଣିଛ କେବେ କ'ଣ କ'ଣ ସବସିଡି କ'ଣ ରହିଛି, ସବସିଡି କେମିତି ଲୋନ୍ ଆପ୍ଲାଏ କରାଯାଏ, କେମିତି ତମ ପାଖରେ ଯୋଜନା ପହଞ୍ଚିବ, କିଛି ଜାଣିଛ? ସରକାର ଲୋକ ସେ ଆସି ଆମକୁ ଜଣେଇନି, ସେ ଆମେ ଜାଣିବୁ? ସରକାର କିଛି ଜଣଉନାହାନ୍ତି। ସରକାର ତ ଏଥିପାଇଁ ପ୍ରତିନିଧି ରଖିଛନ୍ତି, ବ୍ଲକ ଅଫିସରେ ଲୋକ ସ୍ୱତନ୍ତ୍ର ରଖିଛନ୍ତି ଆପଣମାନଙ୍କୁ ବୁଝେଇବେ। ବ୍ଲକ ଲୋକ ଟୋଟାଲ ଏଠି ଆସୁନାହାନ୍ତି, ଇଲେକ୍ସନ୍ ଟାଇମ୍ ହେନେ ରାତାରାତି ପୁରା ରାତି ଦିନ 24 ଘଣ୍ଟା ଆସିବ, ଆମକୁ ଭୋଟ ଦେବ ଜିତିବ ନା, ଆମେ ଘର କରିଦେବୁ, ଲାଟିନ୍ କରିଦେବୁ, ଲାଇନ୍ ଲଗେଇଦେବୁ, କିଛି ବି ନାହିଁ, ଆମେ ଦେଖୁନେ ଆମର ଲାଇଟ୍ ବି ଟିକେ ନାହିଁ, ଅନ୍ଧାର ହେଲାବେଳେ ପୁରା ଆମ ଗାଁ ପୁରା ଅନ୍ଧାର। ଭାଇ କେମିତି ତାହେଲେ କ'ଣ ହେଲେ ଗାଁର ଲୋକେ, ଏ ଯେଉଁ ଯୁବପିଢ଼ି ସମସ୍ତେ ବସୁଛ ଖଟି କରୁଛ, ନିଯୁକ୍ତିର ସୁଯୋଗଟେ ମିଳନ୍ତା, ଗାଁର ଲୋକେ କାମ କରିବାକୁ ଯାଆନ୍ତେ, କ'ଣ ଭାବୁଛ? କୌଣସି ସହାୟତା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମିଳିଗଲେ କି ଆମର ଏ ପିଲା ଯେତିକି ସବୁ ଅଛନ୍ତି ସେମାନେ କୌଣସି ତାଙ୍କ ବେପାରରେ କି ବିଜନେସ୍ରେ ଯାହା ବି କରନ୍ତି କି କମ୍ପାନୀରେ କାମ କରନ୍ତେ, ସେ ତାଙ୍କ ଟାଇମ୍ ପାସ୍ ଆଉ ମିଳନ୍ତାନି, ଏଠି ବସିବାକୁ ଦେଖିବାକୁ ମିଳନ୍ତାନି। ସନ୍ଧ୍ୟା ହଉ କି ଦିନ, ସବୁ ସମୟରେ ଏମାନେ ଏଠି ବସନ୍ତି, ଖଟି କରନ୍ତି, କିନ୍ତୁ ମନରେ ସେଇ ଗୋଟିଏ ଆଶା ରଖିଛନ୍ତି ଏଇ ଅଞ୍ଚଳର ଯୁବପିଢ଼ି କିଭଳି ଭାବରେ ସରକାର ତାଙ୍କ କଥା ଶୁଣନ୍ତୁ, ସରକାର ୟାଙ୍କ ପ୍ରତି କିଛି ବି ମାତ୍ରାରେ ଧ୍ୟାନ ଦିଅନ୍ତେ, ନିଜର ପରିବାର ପୋଷିବା ସହିତ ନିଜର ଦାୟିତ୍ୱକୁ ବି ସେମାନେ ଠିକ୍ ଭାବରେ ସୁଚାରୁ ରୂପରେ ତୁଲାଇ ପାରନ୍ତେ, ଆଉ ନିଜର ଏଇ ସ୍ୱପ୍ନକୁ ବି ସାକାର କରିପାରନ୍ତେ।